ମାଉଣ୍ଟ ଏଲବ୍ରୁସ୍ ଶିଖରରେ ଓଡ଼ିଆ ଝିଅ 5642 ମିଟର ଉପରୁ ଶୁଣାଗଲା ଜାତୀୟ ସଙ୍ଗୀତ ଜନଗଣମନ। କେବଳ ଏତିକି ନୁହେଁ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ, ଜୟ ମା ସନ୍ତୋଷୀ, ଜୟ ମା ସମଲେଶ୍ୱରୀ ସ୍ୱରରେ ପ୍ରକମ୍ପିତ ହେଲା ଶିଖର। ୟୁରୋପ ମହାଦେଶ ତଥା ଋଷିଆର ସର୍ବୋଚ୍ଚ ଗିରିଶୃଙ୍ଗ ଏଲବ୍ରୁସ୍ ମାଉଣ୍ଟେନର ଶିଖରରେ ଓଡ଼ିଆ ଝିଅ ଲିପିକା ପହଞ୍ଚିବା ପରେ ହାତରେ ନିଜ ଦେଶର ଜାତୀୟ ପତାକା ଧରି ଖୁସିରେ ନିଜ ଦେଶକୁ ମନ ପକାଇ ଏସବୁ ଗାନ କରିଥିଲେ। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ଡାଲବା ଗ୍ରାମର ଲକ୍ଷ୍ମଣ ସେଠଙ୍କ ଝିଅ ହେଉଛନ୍ତି ଲିପିକା। ସେ ଓଡ଼ିଶାର ଜଣେ ଉଦୀୟମାନ ପର୍ବତାରୋହୀ। ପର୍ବତାରୋହୀ ନୃସିଂହ ସାହୁଙ୍କ ତତ୍ତ୍ୱାବଧାନରେ ସେପ୍ଟେମ୍ବର 28 ତାରିଖରେ ଲିପିକା ମାଉଣ୍ଟ ଏଲବ୍ରୁସ୍ ଆରୋହଣ ଆରମ୍ଭ କରି ଏହି ଯାତ୍ରାକୁ ଅକ୍ଟୋବର 8 ତାରିଖରେ ଶେଷ କରିଛନ୍ତି। ଏଥିରେ ବିଭିନ୍ନ ଦେଶର ପର୍ବତାରୋହୀମାନେ ଭାଗ ନେଇଥିଲେ। ମନ୍ଥର ଚାଲିବା କାରଣରୁ ପ୍ରାରମ୍ଭିକ ଅବସ୍ଥାରେ ଲିପିକାଙ୍କୁ ଏହି ଅଭିଯାନରୁ ଓହରି ଯିବାକୁ ପରାମର୍ଶ ଦିଆଯାଇଥିଲା। ମାତ୍ର ଦୃଢ଼ ମନା ଏହି ଝିଅ ଶେଷରେ ସମସ୍ତଙ୍କୁ ଚକିତ କରି ପର୍ବତର ଶିଖରରେ ପହଞ୍ଚିଥିଲେ। ଏହା ଲିପିକାଙ୍କର ପ୍ରଥମ ଅଭିଯାନ ନୁହେଁ। ଏହା ପୂର୍ବରୁ ସେ ଆଫ୍ରିକା ମହାଦେଶର ସର୍ବୋଚ୍ଚ ଶୃଙ୍ଗ କିଲିମାଞ୍ଜାରୋକୁ ଆରୋହଣ କରିସାରିଛନ୍ତି, ଯାହାର ଉଚ୍ଚତା ରହିଥିଲା 5895 ମିଟର। ବ୍ୟୁରୋ ରିପୋର୍ଟ, ଏଟିଆର୍ ନ୍ୟୁଜ୍।